ସର୍ବାଙ୍ଗରେ ତାହାର ପ୍ରଭୁ ଏ ମୃଗଟିକୁ ମୋତେ ଧରି ଆଣି ଦିଅନ୍ତୁ। ଏପରି ମୃଗ ଏକ ଥିଲେ ନିକଟରେ ଆନନ୍ଦରେ ହସି ଖେଳି ମୁଁ 14 ବର୍ଷର ବନବାସ ଦୁଃଖ କରିବି ମୋଚନ। देखिता सुंदर
Hey!
ସ୍ୱର୍ଣ୍ଣ ମୃଗ କଥା ଦେଖିବା ତ ଦୂରେ ଥାଉ, ଦିନେ ହେଲେ ମୁଁ ଶୁଣି ନାହିଁ, ମନେ ହୁଏ ମାୟା ବି ଦାନବ। ନା ପ୍ରଭୁ, ଆପଣ କିଛି ଭାବନ୍ତୁନି, ଏ ନିଶ୍ଚୟ ସ୍ୱର୍ଣ୍ଣ ମୃଗ, ଦେଖ ଅଛି। ଯାଅ ପ୍ରଭୁ, ସେ କାଳେ କେଉଁଠି ଚାଲିଯିବ। ବନବାସକୁ ଆସି ତୁମେ ମୋ ନିକଟରେ କେଉଁ ଦିନ ଅଳି କରିନଥିଲ, ତେଣୁ ତୁମ କଥା ରଖି ମୁଁ ଯାଉଛି। ଲକ୍ଷ୍ମଣ ଲକ୍ଷ୍ମଣ ଲକ୍ଷ୍ମଣ, ଏଇ ଦେଖିଲଣି ଲତାୱାଡ଼ରେ ଏକ ସ୍ୱର୍ଣ୍ଣ ମୃଗ, ସେଇ ମୃଗକୁ ଜାନକୀ ଦେଖି ଲୋଭାଶକ୍ତ, ତେଣୁ ମୁଁ ଯାଉଛି ତାକୁ ଧରି ବା ମାରି ଆଣିବି। ଭାଇ, ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେଲା କାହିଁକି? ସୃଷ୍ଟି ପ୍ରାରମ୍ଭରୁ କେବେ କେଉଁଠି ଦେଖିଛନ୍ତି ସ୍ୱର୍ଣ୍ଣ ମୃଗ? ଏ ନିଶ୍ଚୟ ମାଏ ବିଧାନବ ମାରିଛ। ପ୍ରଭୁ ଯାଅ ଶୀଘ୍ର, ମୁଁ ତାକୁ ଅତି ଯତ୍ନରେ ତାଳିବି ପୋଷିବି, ବନବାସ ପରେ ସାଥିରେ ଅଯୋଧ୍ୟାକୁ ନେଇଯିବି। ଯଦି ତାକୁ ନପାରିବ ଧରି ମାରି ତାକୁ ଆଣିବ ତ ଛାଲ। ଯାଅ ପ୍ରଭୁ, କ'ଣ ଭାବୁଛ, ଏଇ ସାମାନ୍ୟ ଅଳିମର ରଖିବନି। ଯାଅ ପ୍ରଭୁ ଯାଅ। ଯାଉଛି ଜାନକୀ। ଲକ୍ଷ୍ମଣ, ଜାନକୀ ରହିଲେ ମୁଁ ନ ଆସିବା ପର୍ଯ୍ୟନ୍ତ କୁଟୀର ଛାଡ଼ି କେଉଁ ଆଡ଼େ ଯିବ ନାହିଁ। ପ୍ରଭୁ, ମୋ ଅନୁରୋଧ ଧ୍ୟାନ କରନ୍ତୁ, ଏ କେବେ ପ୍ରକୃତ ମୃଗ ନୁହେଁ, ନିଶ୍ଚୟ ମାଏ ବିଧାନବ ମାରିଛ। ଲକ୍ଷ୍ମଣ, ମୁଁ ତୁମ କଥା ବୁଝୁଛି, କିନ୍ତୁ ନିରୁପାୟ ମୁଁ। ଏହି ଦେଖୁଛ ଜାନକୀ କିପରି ମାୟା ମୃଗକୁ ଦେଖି ଲୋଭାଶକ୍ତ, ତୁମ ଯଦି ଅନୁମାନ ମାୟା ବି ଦାନବ ବୋଲି ତାକୁ ବଦ୍ଧ କରିବା ଉଚିତ ଆମ୍ଭର। ନିଶ ଦାନବ ମୃଗ ରୂପ ଧରି ବହୁ ଋଷି ତପିଙ୍କୁ କରିଛି, ମୁଁ ନ ଆସିବା ପର୍ଯ୍ୟନ୍ତ ଜଗିଥାଅ ଜାନକୀକୁ। ଏଥେ ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିବ ବିଶ୍ରାମ।
धीरे धामते सुंदर धरणी हे महरिणी सोना हरिणी धीरे धामते सुंदर धरणी हे महरिणी सोना हरिणी चली जाए बहु दूर पथ कुटीर निकट रु आसिली बहु दूर पथ ना या संगरे कौतुक खेलिले श्रम सार्थ न हेब कदापि यही बारे मु हर जखिबि मारी चाहू नहीं।
ତାହେଲେ କଣ ଏ ରହସ୍ୟ? ଲକ୍ଷ୍ମଣ ତ୍ରାହି ବୋଲି ଡାକିଲା କାହିଁକି? ନା ନା, ମୁଁ କୁଟୀରକୁ ଯାଏ।